ଆମର ସିନେ ପ୍ରଡ଼କ୍ସନରେ ଆଜି ଗୋଟେ ବହୁତ ବଢ଼ିଆ ଡ୍ୟାନ୍ସ ଧମାକା ଗୀତ ରେକର୍ଡିଂ କରାଗଲା, ଯେଉଁଟାକି ଗାଇଛନ୍ତି ଆମର ପତଞ୍ଜଳି ପାତ୍ର। ଗୀତଟାକୁ ସୁନ୍ଦର ଭାବରେ ଲେଖିଛନ୍ତି ଚିତ୍ତରଞ୍ଜନ ପତ୍ନୀ, ଆଉ ଗୀତକୁ ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି ଆମର ଅତି ପ୍ରିୟ ବୁବୁ ଭାଇ। ନମସ୍କାର। କେମିତି ନାଗି ଯେଉଁ ୱାର୍ଡ଼ଟା ବହୁତ ହିଟ୍ ହେଇଛି, ସମସ୍ତଙ୍କୁ ଶୁଣି ସେଇ ୱାର୍ଡ଼ଟାକୁ ବେଶୀ ଏନ୍ଜୟ କରୁଛନ୍ତି, ସେଇ ୱାର୍ଡ଼କୁ ନେଇ ଗୋଟେ ଗୀତ ମୁଁ କରିବା ପାଇଁ ଚେଷ୍ଟା କରୁଛି। ଆଶା କରୁଛି ଆପଣମାନଙ୍କୁ ଯେମିତି ଭଲ ଲାଗିବ। ଭଲ ଲାଗିଲେ ଆପଣ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ନମସ୍କାର। ପ୍ରଣାମ ପୂଜ୍ୟ ଭାଇ, ଆଗ ଅପେକ୍ଷା କ'ଣ ଚେହେରା ପୁରା ଦୁର୍ବଳ ଲାଗୁଛି? ବୁଝିଲୁ ଭାଇ, ଇନପୁଟ ପ୍ରବଳ, ଆଉଟପୁଟ ପୁରା ଦୁର୍ବଳ। ଏ ଭାଇ ଦେଖରେ, ଏମିତି ମିଳିଲେ କେମିତି ନାଗିବ ଯେ। ଭାଗ୍ୟ ମୋର ଟୋକିଟେ ମିଳୁ ନାହିଁ, ବଇଁଶି ମୋର ବେସର ହେଲାଣି ଆଉ ବାଜୁ ନାହିଁ। ନାଲି ନାଲି ସେ ଚିକିଡ଼ି ଟୋକି ଆଖିରେ ମାରୁଛି ତୀର, ବୟସ ତା ପୁରା କଚା, ଚାହାଣିଟା ଭାରି ଡେଞ୍ଜର। ହସ ତା ନାଲି ପାନ କଷା ଖଇର, ତା ପାଇଁ ପାଗଳ ଏ ସାରା ସହର, ପୁରା କଞ୍ଚା ଚାହାଣିଟା ଭାରି ଡେଞ୍ଜର। ଏକ ପଞ୍ଜାବୀ ବଡ଼ ଖିଲାଡ଼ି ସହଜେ ଦେବେ ନିରେ ଧରା, ବଙ୍ଗାଳୀ ସୁନ୍ଦରୀ ଗୋଲାପର କଣ୍ଟା ହେବେନି କାହା ସଙ୍ଗେ ଫେଣ୍ଟା। ଯେତେକ ପଞ୍ଜାବୀ ବଡ଼ ଖିଲାଡ଼ି ସହଜେ ଦେବେ ନିରେ ଧରା, ବଙ୍ଗାଳୀ ସୁନ୍ଦରୀ ଗୋଲାପର କଣ୍ଟା ହେବେନି କାହା ସଙ୍ଗେ ଫେଣ୍ଟା। ଖୋଜୁଛି ମୁଁ ଗୋଟେ ଝିଅ ନଖରି, ଡ୍ରାଇଭରେ ଯିବ ଚିଏ ଟାଇଟ୍ରେ ଧରି, ଅଣ୍ଟା ହେଲେ ପେଣି ଝୁଲେଇ ଯିବ ସାଇଟ୍ ମାରି। ଆଉ କିନ୍ତୁ ନାଗିବ ଯେ, ନାଲି ନାଲି ସେ ଚିକିଣି ଟୋକି ଆଖିରେ ମାରୁଛି ତୀର, ବୟସ ତା ପୁରା କଚା, ଚାହାଣିଟା ଭାରି ଡେଞ୍ଜର। ତେଲେଙ୍ଗା ଝିଅଟା ଗଜର ବାଲି ସାଥିରେ ବୁଲୁଥିବ ଆମା, କାଶ୍ମୀରୀ ଝିଅକୁ ଦୂରୁ ଜୁହାର ଛାତିରେ ଫୁଟେଇବ ବୋମା। ତେଲେଙ୍ଗା ଝିଅଟା ଗଜର ବାଲି ସାଥିରେ ବୁଲୁଥିବ ଆମା, କାଶ୍ମୀରୀ ଝିଅକୁ ଦୂରୁ ଜୁହାର ଛାତିରେ ଫୁଟେଇବ ବୋମା। ଓଡ଼ିଆ ଝିଅ ପର ପଖାଳ ପାଣି, ଖଜପଟ ହେଇଗଲେ ହେବ ମୋ ରାଣୀ, ତାକୁ ମନେଇ ବହୁ ସଜେଇ ଦେବି ସିନ୍ଦୁର ଟାଣି। ଆଉ ନାଗିବ ଯିଏ, ନାଲି ନାଲି ସେ ଚିକିଣି ଟୋକି ଆଖିରେ ମାରୁଛି ତୀର, ବୟସ ତା ପୁରା କଚା, ଚାହାଣିଟା ଭାରି ଡେଞ୍ଜର। ହସତା ନାଲି ପାନ କଷା ଖଇର, ତା ପାଇଁ ପାଗଳ ଏ ସାରା ସହର, ହାଇ ହିଲ୍ ପିନ୍ଧି ଚାଲୁଛି ଲାଗେ କେଡ଼େ କାତର। ଆଉ କିନ୍ତୁ ନାଗିବ ଯିଏ। ନମସ୍କାର ଫ୍ରେଣ୍ଡସ୍, ମୁଁ ପତଞ୍ଜଳି ପାତ୍ର,
ଆଜି ତ୍ରିଦେବ ପ୍ରଡକ୍ସନରେ ବୁବୁ ଆଉ ରମେଶ ଟିମ୍କୁ ନେଇକି ଆଜି ଗୋଟେ ଭିନ୍ନ ଧରଣର ଡିଫରେଣ୍ଟ ଟେଷ୍ଟର ଗୋଟେ ଗୀତ କମ୍ପୋଜ୍ କରାଗଲା। ହୋପ୍ଫୁଲି ୟୁ ୱିଲ୍ ଲାଇକ୍ ଇଟ୍, ଶେୟାର ଇଟ୍ ଆଣ୍ଡ ସବସ୍କ୍ରାଇବ୍। ଥ୍ୟାଙ୍କ ୟୁ।